ସାଧକ ଆଗରେ ବର୍ଣ୍ଣନା କରିଥିଲେ ସେ ଅଳ୍ପ ବର୍ଷ ପୂର୍ବରୁ ମଧ୍ୟ ଇଏ ଧାମ ବିଦାୟ ନେଇଗଲେଣି ମୁଁ ଏଇ କାହାଣୀ ଗଜରାଜ ଶୁକଦେବଙ୍କ ଠାରୁ ଶୁଣିଛି ଉଣେଇଶହ ଚଉଦ ମସିହା ଠାରୁ ଉଣେଇଶହ ଏକୋଇଶ ମସିହା ପର୍ଯ୍ୟନ୍ତ ଶ୍ରୀରବିନ୍ଦ ଯେଉଁ କୋଠାରେ ରହୁଥିଲେ ତାହା ଆଜିକାଲି ଗେଷ୍ଟ ହାଉସ୍ ନାମରେ ପରିଚିତ ଅଟେ ସେଇ ସମୟରେ ରମଣ ମହର୍ଷି ତିରୁଭନ ମଲ୍ଲାଇ ନିକଟସ୍ଥ ଅରୁଣାଚଳ ପାହାଡ଼ ସ୍ଥିତ ସ୍କନ୍ଦ ଆଶ୍ରମର ଗୋଟେ ଗୁମ୍ଫା ମଧ୍ୟରେ ରହୁଥିଲେ ଜଣେ ନିର୍ଦ୍ଦିଷ୍ଟ ସନ୍ନ୍ୟାସୀ ଏକ ବିଶେଷ ଧରଣର ତୀର୍ଥଯାତ୍ରା ଆରମ୍ଭ କରିଦେଲେ ସେ ସ୍କନ୍ଦ ଆଶ୍ରମରୁ ପଣ୍ଡିଚେରୀ ପର୍ଯ୍ୟନ୍ତ ଚାଲି ଚାଲି ଆସନ୍ତି ଏପରିକି ଗେଷ୍ଟ ହାଉସ ଫାଟକ ପର୍ଯ୍ୟନ୍ତ ଆସନ୍ତି ଏବଂ ଏହିଠାରୁ ଅରୁଣାଚଳ ଫେରିଯାଆନ୍ତି ସେ ରମଣୀ ମହର୍ଷିଙ୍କ ଗୁମ୍ଫା ମଧ୍ୟକୁ କିମ୍ବା ରହୁଥିବା ଘର ମଧ୍ୟକୁ ପ୍ରବେଶ କରିବାକୁ କେବେ ହେଲେ ଚେଷ୍ଟା କରନ୍ତି ନାହିଁ ବାଟ ତମାମ ସେ ସନ୍ନ୍ୟାସୀ ବ୍ରତ ପାଳନ କରନ୍ତି ଗଛ ମୂଳେ ଶୟନ କରନ୍ତି ମାତ୍ର ତିନୋଟି ଘରକୁ ଯାଇ ଭିକ୍ଷା ମାଗନ୍ତି ଏବଂ ଯାହା ମିଳେ କେବଳ ସେଥିରେ ବଞ୍ଚନ୍ତି ବହୁ ଲୋକ ତାଙ୍କର ଶିଷ୍ୟ ହେବା ପାଇଁ ଇଚ୍ଛା ପ୍ରକାଶ କରନ୍ତେ ସେ କାଦୁଅରେ ଗଡ଼ନ୍ତି କାରଣ ନିଜକୁ ଅନାକର୍ଷଣୀୟ କରିବା ହେଲା ତାଙ୍କର ଇଚ୍ଛା ଯାହାଫଳରେ ଶିଷ୍ୟ ହେବାକୁ ଇଚ୍ଛା କରୁଥିବା ଲୋକଙ୍କ କବଳରୁ ସେ ରକ୍ଷା ପାଇଯିବେ ସେ ଖୁବ୍ ଗେଡ଼ା ଥିଲେ ଏଣୁ ଲୋକମାନେ ତାଙ୍କୁ କୁଲାସ୍ୱାମୀ ବୋଲି ସମ୍ବୋଧନ କରୁଥିଲେ ଯାହାର ତାମିଲ ଅର୍ଥ ହଉଛି ବାମନୀ ସନ୍ନ୍ୟାସୀ ପଞ୍ଚିରେ ଆସନ୍ତି ଓ ଅରୁଣାଚଳ ଫେରିଯାଆନ୍ତି ଦିନେ ସେ ଦେଖନ୍ତି ଗେଷ୍ଟ ହାଉସର ଦୁଆରଟିଏ ଫାଙ୍କା ଅଛି ସେ ତାହାକୁ ଠେଲି ଖୋଲିଦେଲେ ଏବଂ ଉପର ତାଲାକୁ ଉଠିଗଲେ ସେଠାରେ ଶ୍ରୀରବିନ୍ଦ গোটি বেত চৌকি বসিলে তাখানে গোটে বেত টেবল ও অন্য গোটে বেত চৌকি পড়ে থাকে টেবল গোটে এনামে মগ থুয়া হই থা যা দ্বারা শ্রীবীন্দ্র চাহ কিংবা কোকো পান করতে নলিনী বিজয় এবং অন্য মানে এপরি বলাৎকার প্রবেশ দেখি চকিত হয়ে ঠিয়া হয়ে রই থাকে যেহেতু শ্রীমন্দ্র নীরব অ সে দুহে আদৌ কিছু কৌ নামী অন্য চৌকি বসি পড়লে ସେ ମଗ୍ ଟୁ ନେଇ ସେଥିରେ ଯାହା ଥିଲା ଚଟାଣରେ ଢାଳି ଦେଇ ମଗ ଟି ଓଲଟାଇ ପୁଣି ଟେବୁଲ ଉପରେ ଥୋଇଦେଲେ କିଛି ଅର୍ଥ ଥିବା ଭଙ୍ଗିରେ ସେ ଦୁଇଥର ଶ୍ରୀରଙ୍ଗ ଆଡକୁ ଚାହିଁଲେ ପ୍ରଥମେ ମଗ ଆଡେ ଏବଂ ପୁଣି ଶ୍ରୀଜ ଆଡେ ପୁନଃ ସେ ମଗ ଟି ଉଠାଇଲେ ଏହାକୁ ଖାଲି କରିବା ଭଙ୍ଗି କଲେ ଏବଂ ଏହାକୁ ତଳପଟ ଉପରକୁ ରଖି ଟେବୁଲ ଉପରେ ଥୋଇଦେଲେ ଏବଂ ଏହାପରେ ଗଭୀର ଭାବରେ ଶ୍ରୀରଙ୍ଗଙ୍କୁ ଚାହିଁଲେ ଶେଷରେ ଶେଷରେ ଏଇ ଅଦ୍ଭୁତ ପରିଦର୍ଶକ ଉଠି ଠିଆ ହେଲେ ଓ ଗୋଟିଏ ଶବ୍ଦ ଉଚ୍ଚାରଣ କରି ଚାଲିଗଲେ ପରେ ଶ୍ରୀ କହିଥିଲେ ଯେ ସେ ସେଇ ସମୟର ସେଇ ସମୟରେ ବହୁ ବର୍ଷ ଧରି ତାଙ୍କର ପଥ ବନ୍ଦ ହୋଇଯାଇଥିବାର ସେ ଦେଖିଥିଲେ ମଗ ଠୁ ଖାଲି କରିବା ଅର୍ଥ ହେଲା ତାଙ୍କୁ ଆହୁରି ଆଗେଇବାକୁ ପଡ଼ିବ ଯାହାଫଳରେ ସେ ତାଙ୍କର ପୂର୍ବ ସିଦ୍ଧି ଓ ଉପଲବ୍ଧିକୁ ଖାଲି କରିବାକୁ ସକ୍ଷମ ହୋଇପାରିବ ଉପଲବ୍ଧିକୁ ଖାଲି କରିବାକୁ ସକ୍ଷମ ହୋଇପାରିବ ଆଉଥର ମଗ୍ ଟି ଖାଲି କରିବା ଅର୍ଥ ହେଲା ତାଙ୍କୁ ଆହୁରି ଆଗକୁ ଯିବାକୁ ପଡ଼ିବ ଯାହାଫଳରେ ସେ ତାଙ୍କର ପୂର୍ବ ସିଦ୍ଧି ଓ ଉପଲବ୍ଧିକୁ ଖାଲି କରିବାକୁ ସକ୍ଷମ ହୋଇପାରିବ ଏହି ଉପଦେଶ ଗ୍ରହଣ କଲେ ଏବଂ ତୁଙ୍ଗ ଆରୋହଣ ଅଭିମୁଖରେ ଆଗେଇ ଚାଲେ